कौन भाभी चमत है कौन भाभी चमत में useless मत तो मैं कौन भाभी चमत मुझे director ना मत कौन भाभी चमत कितने दिन रहोगे को बोटा सीना पे तमाम रोकने पांच वर्ष कौन रोई हाँ सर मुझे बापा जंतिया लोग को इतने सौ जर से पैसा दे बनी सर मुझे कौन कोई लगी आप लोग एमिट की छोटा idea करों जेमिट मुझे बापा सीना पे पैसा दे बरसा सर ये किए ये हो ची ब्लू ब्लू कश्मीरी अपुल हाँ ये हो ची बरसा सेक्सी हीरोइन जूनियर बरसा उड़ा काम करो बरसा को सांगर तेरे घर चली पड़ जाओ कोड़े मुझे आड़े जीबी तमे मोसे तस्सी आड़े जीबो माने मो पछ पछ जीबो तमे मो हीरो हो बो मो तमो हीरोइन क्या बात है पछुक पछा अनेक सिनेमा के बड़ा तमे आऊ मो सर ये सब कलम मो आपा किन्तु पैसा दे बरसा मो एवे तमो बापा को फोन करी कही भी मो नागीना नमस्कार आपण समस्तंकु वेलकम टू गप सप आज हम सहित अछि यात्रा कलाकार दया पाध्याय सोनु एवं जीना वेलकम टू आवर शो बहुत सुंदर लागिला फिल्म शूटिंग रो सेट आपण माहौल तयारी कर देले आपणक कहानी रो नाम भी थिले बाबू सर आपण देखा भी जाउछंती बाबू सान को भलिया मतलब सेहिति पई आसी गले यात्रा इंडस्ट्री को कि ना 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 सेटा गोटे अभिनय करिवार इच्छाटा मोर पिलाड दिनु थिला किंतु सेमती किछि स्कोप मते मिलि नथिला तापर घरे टोटल सपोर्ट करले नै तापर मु एमती जतबेले मोर 10th पास करली से समय कॉलेज जीवा बहाना करकी मु कटक भुवनेश्वर पळै आसे आसी डायरेक्टर मानु देखा करे किंतु सेमती भलो सुजो किछि मिलिलानी दिटा खंडे सीरियल करथिली एमबीएस टीवी रो चंदना तुमे तारा आ आशा आकाश गोटे सीरियल करथिली तापर जो डिप्लोमा करली पाठपढा पई जो ब्रेकटा सेटा मु करियर रे गोटे मोड आनला जोटा कि जो दु तीन वर्ष मु गैप नेली तापर जतबेले जाई मु छिड़ा आली डायरेक्टर को देखा करली आउ सेमती स्कोप मिलिलानी मुझे जो सीरियल लाइन में काम करी से मु बाबूसान बोली मुझ जान नी कि दर्शक मैंने भी जान नी जो जात्रा को आसली जात्रे अभिनय कली से समय ये जो बाबूसान नाटा जूनियर बाबूसान जो नाटा यहाँ दर्शक मैंने मतलब सजेले जोटा कि मुझ करी कि आज पर्यटन मुझे निजी निजे कही बाबूसान बोली आपति आसले जात्रा इंडस्ट्री को जात्रा को आसा को मोर बहुत इच्छा था मुझे केवे भी राजी हो नी मो बापा बेसी सपोर्ट करती मत मो झी जाऊ भल ना कमाऊ भल आक्टिंग करूँ मो माँ के चाहे एवं से मतलब देखने सब खुशी हुए मो झी को अटकाऊ कहीं मो झी जा भल कर खुशी अच्छा ना आपण यात्रा क्यारि 26 वर्ष 26 वर्ष रो करियर भीतर एबे कोन फील करू चंदी एटा तो बहुत थोर बहुत मीडिया अगर मु कहिछि जे यात्रा को मु निसा रे आसी नथिली पैसा करिया को आसीथिली तो जेते पैसा करिया को प्रवेश कली यात्रा को सेते बेले यात्रा रे मोर गेटअप जाथिला मोर बैकग्राउंड माने ये जाथिला मोर टैलेंट जाथिला सेटी मते केवल ठाकुर पूजक भाबरे ब्राह्मण पिला ठाकुर पूजक हिसाबरे मते जॉइन करिया पोइला तो तापरे मो भीतर जो टैलेंट को मोर जे यात्रा गुरु नन महापात्र से चिन्हिले चिन्हना परे मते धीरे धीरे ता रोल देले आउ तापरे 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 ओडिशा परे ओडिशा परे रु बहु पार्टी गतिक्रम करी आज ये पहुँचल जिते नना सहित आपत कहते दया बाबू सहित कमेडी करती रिहर्सल टाइम मजदा करती देखे जो पेंडाल को जाती ना सी फर्स्ट टाइम नना सहित सेठे काम कली मत बहुत मानते बहुत हसुगुरा मैंने टिके टे कथे मुझे हसी दिए किए मैंने हसीदे मैंने सरगला मोर सी जो नना जो डायलग कहते मत बहुत हस लगे मुझे हसु पूरा कंट्रोल करी एमती भी स्टेज समय हाथ पूरा एमती करा कंट्रोल कर नना सह सीन करते मैसे दुमास कंटिन्यू होगा हैबिट हो गला नना सहित दस वर्ष है यात्रा कैरियर प्रथम मानते लीड रोल पाते ना कमी आरंभर तापर जात्रा लाइन के जिते आसली भल नाच प्रथम आगे डांस करी डांस पर नना देखा पार्ट करने बहुत इच्छा है ताकि चान्स के कौट मिलनी मत प्रथम मो गुरु हूँ दयाना से मत चान्स देते सागर पार्ट कर व्यतिक्रम हो तार मु गुरु हो पारे प्रथम स्कोप देते किशोर चंद्र मिश्र जी विश्व दरबार मालिक से प्रथम सिलेक्शन करते दयाबू तुम सागर ये झीटी कर मुझ आगे नाक टेकी यहाँ कौन कर मो सा पार्ट कमेडी मोर गोटे जोड़ी थी कंडई बोल सी बहुत क्लिक होता मो सागर कंडई दया जोड़ी थी ये कौन कर देख ली पाठ पाठ कहला बहुत चेषा कली भय कर तापर धीरे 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 करू ता भीतर टैलेंट थिला तो सुजोग पाइला त उडिला हो एबे बहुत बढ़िया करूची त आपन को जोड़ी रो गोटे कॉमेडी पंच टिके सुनिबा आगे आसंतु के अछंत भीतर टिके आसंतु आसीले बले केन कहू जे
ବେଲେ ମତେ ଡାକୁଥିଲୁ ଅକ୍କା ବେଲେ ତମ ଢାବାରେ ଖାଇବାକୁ ମିଳିବ ଖାଇବା ଆମୁ ଆମୁ ବେଲେ ସବୁମାନେ କାଇ ଅବେଳାଟା ତ ଖାଇବାର ଲାଗି ତ ସରି ଯାଇଛେ ବେଲେ ଆମ ରାତିକି ମିଳିବ ହେ ହଁ ତମ ଢାବାରେ ରାତିରେ ମିଳେ ବେଲେ କିଣି ଏତେ ଆଶ୍ଚର୍ଯ୍ୟ ହିଁ ପଚାରୁଛ କା ରାତିରେ ମିଳିବ ହେ ରାତିରେ ଖାଇବାର ଲାଗି ମିଳିବ ଓହୋ ବେଲେ ତୋର କିଣ ଖାଇବାକୁ ଇଚ୍ଛା ହେ ଇଣ୍ଡିଆନ ସାଉଥ ଇଣ୍ଡିଆନ ସବୁ ଚାଇନିଜ ସବୁ ପ୍ରକାର ଅଛି ଇଣ୍ଡିଆନ ସାଉଥ ଇଣ୍ଡିଆନ ଚାଇନିଜ ଆଚ୍ଛା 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 ହଉ ହଉ ଢାବାରେ ତାହେଲେ ସବୁ ପ୍ରକାର ଖାଇବାକୁ ମିଳେ ନା ଯେତେବେଳେ ଆପଣଙ୍କର କ୍ୟାରିୟର ଷ୍ଟାର୍ଟିଂ ହେଇଥିଲା ପୂଜକୁ ଯେତେବେଳେ ଗୋଟେ ଷ୍ଟେପ୍ ଆଗକୁ ଆସିଥିଲେ ସେତେବେଳେ ମାଡ଼ ଗାଳି ପଡ଼ିଥିଲା ନା ନାହିଁ ନିର୍ଦ୍ଦେଶକଙ୍କ ଠାରୁ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଖାଲି ମାଡ଼ ଗାଳି ନୁହଁ ମୋତେ ସେତେବେଳେ ରେଗିଙ୍ଗ ବି ଥିଲା ବହୁତ ବହୁତ ରେଗିଙ୍ଗ ଥିଲା ସିନିୟର କଳାକାରମାନେ ରେଗିଙ୍ଗ କରନ୍ତି ଆଉ ସେ ରେଗିଙ୍ଗଟା ଇନ୍ ଫ୍ୟୁଚର୍ ମୁଁ ତା'ପରେ ପରେ ଯେତେବେଳେ ଭାବିଲି ସେ ରେଗିଙ୍ଗଟା ମୋତେ ଦରକାର ଥିଲା ସେତେବେଳେ ସେ ରେଗିଙ୍ଗଟା ନଥିଲେ ମୁଁ ଆଜି ଆପଣଙ୍କ ସାମ୍ନାରେ ବସିନଥାନ୍ତି ସେ ରେଗିଙ୍ଗଟା ଦରକାର ତ ଏମିତି ମାନେ ପରିସ୍ଥିତି ହେଇଛି ମେସ୍ରେ ଖାଇବାକୁ ଗଲାବେଳେ ଆପଣ ମୋ ହାତରୁ ସିନିୟର କଳାକାରମାନେ ଥାଳି ଛଡ଼େଇ ନେଇଥାଏ ଦେମ କ'ଣ କାଲି ରାତିରେ କେଞ୍ଚୁଥିଲୁ ଥାଳି ଧରିକି ପଳେଇ ଆସିଲା ଖାଇବାକୁ ଏ ଯାହା ପଛରେ ଆସିବି ଯା ଏମିତି ଅନେକ ଘଟଣା ଦୁର୍ଘଟଣା ଆମ ମୋ ମୋ ଉପରେ ହେଇଛି ବର୍ତ୍ତମାନ କିନ୍ତୁ ସିଚୁଏସନ୍ ହେଲା ଆଉ ଯାତ୍ରାରେ ଏମାନେ ସବୁ ଯେଉଁ ନୂଆ ଆସୁଛନ୍ତି ଏମାନଙ୍କୁ ବହୁତ କୋପରେଟ୍ ଆମେ କରୁଛୁ ତାର କାରଣ ହେଉଛି ଆମେ ଯେଉଁଗୁଡ଼ା ସହିଛୁ ମୁଁ ଯେଉଁ ଦୁଃଖ ପାଇଛି ଯେ ମୋ ପିଲାମାନେ ସେ ଦୁଃଖ ପାଆନ୍ତୁ ବୋଲି ଆମେ ଭାବୁନା ତେଣୁ ନୂଆ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ସେମାନଙ୍କର ବି ପେସେନ୍ସ ନାହିଁ ସେ ଦୁଃଖ ସହିଲା ଭଳିଆ କାରଣ ତାଙ୍କ ବାପା ମାଆର ଅଛି ଭଲ ମନ୍ଦ ସିଏ ଗୋଟେ ଖୁସିର ନିଶାରେ ପଶି ଆସିଛନ୍ତି ଆମେ ପେସାରେ ଆସିଥିଲୁ ତାଙ୍କ ନିଶା ନହେଲା ନାହିଁ ଠୁ ପଳେଇବୁ ଆଉ କ'ଣ ସେ ଯେମିତି କହୁଛି ବର୍ତ୍ତମାନ ମୁଁ ସିରିଏଲ୍ରେ କାମ କରୁଥିଲି ବା ସିନେମା ଆଣିଲେ ଦୌଡ଼ୁଥିଲି ହେଲାନି ପୁଣି ଏଠି ପଳେଇ ଆସିଲି ଏଠୁ ନବା ଆଉ କେଉଁଠି ପଳେଇବ କଥାରେ ବୁଝନ୍ତି ସେଥିପାଇଁ ମୁଁ କହିଛି ଜୀବନର ରୁଟ୍ ଚେଞ୍ଜ କରିବୁନି ଯେତେବେଳେ ଆସିଛ ଗୋଟେ ଲାଇନ୍ କି ଯଦି ସେଠି ଚେଞ୍ଜ କରିକି ଏଠି ଯାତ୍ରାକୁ ପ୍ରଫେସନ୍ କରିବାକୁ ଚେଷ୍ଟା କରୁଛ ତ ତା ଦେହରେ ଲାଗିବ ହବ ହବନି କାହିଁକି ଜନ୍ଦା ପିମ୍ପୁଡ଼ି କରାଉଛି ତମର ମାନେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିନି ମାନେ ଏମିତି ରାଗିଙ୍ଗର ଶିକାର ହେବାକୁ ପଡ଼ିନି ତାହେଲେ ହେଇଛି ଟିକେ ଟିକେ ହେଇଛି ଟିକେ ଟିକେ ହେଇଛି ସେ ସମୟରେ ହେଇଛି ହଁ ତାପରେ ସିଏ ମ୍ୟାଡାମ ସିଏ ଯୋଉଟାକୁ ଆଜିକା ଡେଟରେ ରେଗିଙ୍ଗ କହୁଛନ୍ତି ସେଟାକୁ ରେଗିଙ୍ଗ କୁହାଯିବନି ସେଟା ଆପଣଙ୍କ ଟାଇପ୍ରେ ଏମିତି ସିଏ ହଁ ସିଏ କିଛି ନୁହଁ ଇଏ ବର୍ତ୍ତମାନ ଆଗକୁ କିଛି ନୁହଁ ଆଗକୁ କ'ଣ ଚା ପଠାଉ ଚା ପାଇଁ ପଠାଉଛି ସେଇଟାକୁ ମେଣ୍ଟାଲି ସିଏ ରେଗିଙ୍ଗ ବୋଲି ଭାବୁଥାଇ ପାରନ୍ତି କିନ୍ତୁ ତାର ଡାଇଲଗ ଗୋଟେ ସିଏ ଭୁଲ କରିକି ଆସିଲା ତାକୁ ଓହ୍ଲେଇଲା ପରେ ତାଙ୍କ ଗେଲ କରିବି ନା କାଖେଇ କୋଳେଇ ନେବି ସେଇଟାକୁ ଯଦି ରେଗିଙ୍ଗ ବୋଲି ଭାବିବ ତା ଜୀବନ ସେ କିଛି କରିପାରିବ ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ କରୁଥିଲେ ହଁ ଗୋଟେ ଓଡ଼ିଶୀ ଡ୍ୟାନ୍ସକୁ ବହୁତ ଭଲ ନଜରରେ ଦେଖାଯାଉଥିଲା ସେଇଠୁ ଯାତ୍ରା ପେଣ୍ଡାଲକୁ ଆସିବା ଯେତେବେଳେ ମୁଁ ଡ୍ୟାନ୍ସ ସେତେବେଳେ ଶିଖିଥିଲି ଶିଖିଥିଲି ଆଉ କେବେ ମାଡ଼ ଖାଇନି ଗାଳି ଖାଇନି ଗୋଟେ ୱେଷ୍ଟର୍ଣ୍ଣ ନାଚିବାକୁ ପଡ଼ିଲା ସେତେବେଳେ ମୋ ଏତେ ପାଦରେ ଟିକେ ପଶିନଥିଲା ସଡନ୍ଲି ଗୋଟେ ଥର ରଡ଼ରେ ମାଡ଼ ଖାଇଥିଲି ଆଉ ଯେତେବେଳେ ପାଠ କଲି ନନାଙ୍କ ସହିତ ସେତେବେଳେ ବହୁତ ଡରୁଥିଲି କହିଦିଅନ୍ତୁ କିଛି କହିବେନି ଗଲାଣି କିଛି ନାହିଁ ମାନେ ସେମିତି କିଛି ନାହିଁ କାଳି ଖାଲି ଡର ଲାଗେ ନର୍ଭସ୍ କାଳେ ଡାଇଲଗ୍ ଭୁଲେଇଛ କି କାଳେ ଅନବାଲାନ୍ସରେ ଚଢ଼ିଯିବି କି ଗୋଡ଼ ଫୋଡ଼ ଉପରେ ନାଇଁ ଆପଣଙ୍କର ଥାଏ ଯେ ଝିଅମାନେ ତ ଏକାଠି ଥାନ୍ତି ଝିଅ ଝିଅମାନେ ହିଁ ବେଶୀ ମତଲବ ଝଗଡ଼ା ଝଗଡ଼ା ଝାଟି କରିଥାନ୍ତି ଆପଣ ଯାତ୍ରା କ୍ୟାରିୟରରେ ମୋର ଗୋଟେ ହେଉଛି ମୋତେ ସମସ୍ତେ ସବୁ ଜାଗାରେ ଭଲ ପାଆନ୍ତି ମୁଁ କାହା ସହିତ ଝଗଡ଼ା କରେନି ହିଂସାବାଦ ବି ମୁଁ କାହା ସହିତ କରେନି ଯାତ୍ରା ଲାଇଫ୍ରେ ବହୁତ ଝଗଡ଼ା କରନ୍ତି ବି ଅଛି କେତେ କେତେ ଝିଅ କାହାକୁ ସହି ନପାରନ୍ତି କିନ୍ତୁ ମୋ ଯାତ୍ରା ପାର୍ଟି ଯେତିକି ବର୍ଷ ମୋତେ ସମସ୍ତେ ଭଲ ପାଆନ୍ତି ଆଜି ବି ମନେ ରଖିଛନ୍ତି ଯେଉଁଠି ଦେଖା ହେଲେ ବି ଧରି କାନ୍ଦନ୍ତି ମୁଁ କେବେ ଝଗଡ଼ା କରିବା ପାଇଁ ଭଲ ପାଏନି ତା ଭିତରେ ଟ୍ୟାଲେଣ୍ଟ ଅଛି ତ ବାକି ନର୍ଭସ୍ ହେବାର କିଛି ଆବଶ୍ୟକ ନାହିଁ ହେଇପାରିବ ଏବେ ସେ ବର୍ତ୍ତମାନ ଫ୍ରି ହେଇଗଲାଣି ଆଉ କିଛି ନାହିଁ ସିଏ ମୋତେ ହସେଇ ଦେଉଛି ପେଣ୍ଡାଲ ଏବେ ହଁ ଏବେ ହସେଇ ଦେଉଛି ପେଣ୍ଡାଲ ତାପରେ ତାର ବି ଆଉ କମେଡ଼ି ସେ ବେଶୀ ଦିନ କରିବନି ଏଇ ବର୍ଷ ଲାଷ୍ଟ ତାର ସାଇଡ୍ ରୋଲ୍ ସବୁ କଲାଣି ସାଇଡ୍ ହିରୋଇନ୍ ଫାଇଟ୍ ହିରୋଇନ୍ ସବୁ କରୁଛି ସେ ତାର କରିବ ମୋର ଦେଖିବା ଆଉ ବ୍ୟବସ୍ଥା କରିବା କାହାକୁ ନୂଆ ପାଖରେ ପୁଣି କିଏ ଅଛନ୍ତି ନାଇଁ ନାଇଁ ମୁଁ କରିବି କମେଡ଼ି ହଁ ମୁଁ କମେଡ଼ି କରିବି ଆଉ ମୁଁ ଯାତ୍ରା ଜଗତରେ ଯେଉଁମାନେ କମେଡ଼ିକୁ ଇଏ କରୁଛନ୍ତି ମୁଁ ତାଙ୍କୁ ବି ସେ ବି ଦେଖିଲେ ବି ମୋ କଥା ବୁଝିପାରିବେ କି ଖରାପ ଭାବିବା କଥା ନୁହଁ ଯେଉଁମାନେ ଯାତ୍ରା ଜଗତକୁ କମେଡ଼ିର ଇଏ ଅଛି ବୋଲି ଆଜିକା ଡେଟ୍ରେ କହୁଛନ୍ତି ସେଦିନେ କମେଡ଼ି କରୁଥିଲେ ବର୍ତ୍ତମାନ ଲିଡ୍ କ୍ୟାରେକ୍ଟର ସବୁ କରୁଛନ୍ତି ଯେଉଁମାନେ ବି କମେଡ଼ି ଆକ୍ଚୁଆଲି ଖରାପ ଜିନିଷ ନୁହଁ ସେଇଟା ଆମେ କରିବା ଦ୍ୱାରା ଆମର ସବୁ ଡାଇଲଗ୍କୁ ଆମେ ଯେଉଁଟାକୁ ଆମକୁ ଯେଉଁ ଜାଗାରେ ଠିଆ କଲେ ବି ଆମେ ସେଠି କରିପାରିବୁ ସମସ୍ତେ କମେଡ଼ି କରିପାରନ୍ତି ମୋଟାମୋଟି କଥା ସେ କହିବାକୁ ଚାହୁଁଛି କମେଡ଼ି ରୋଲ୍ଟା ଯଦି ପ୍ରଥମେ କରିଥିବେ ଆପଣ ମେଣ୍ଟାଲି ଫ୍ରି ହେଇଯିବେ ଫିଜିକାଲି ମେଣ୍ଟାଲି ସବୁ ଫ୍ରି ହେଇଛି ଫ୍ରି ହେଇଗଲେ ଅନ୍ୟ ରୋଲ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ ତେଣୁ ଷ୍ଟାର୍ଟିଂରୁ ଆପଣଙ୍କୁ ଯଦି ଗୋଟେ ଅଲି ଅଲି ରାଜାଜେମା ପାର୍ଟ ଦିଆଯିବ ସରିଗଲା ସେଉଠୁ ଆପଣଙ୍କର ଆଉ ସେଇ ରାଜାଜେମା ହେଇକି ସବୁବେଳେ କରିବେ ତେଣୁ କମେଡ଼ି ରୋଲ୍ଟା କଲେ କ'ଣ କି ସେମାନେ ଫ୍ରି ହେଇଯାଆନ୍ତି ସବୁ ରୋଲ୍କୁ କରିପାରିବାକୁ ତାଙ୍କୁ ସୁଯୋଗ ମିଳେ ପ୍ରେମର ମାନେ କ'ଣ ମୁଁ ଜାଣିନଥିଲି ଭଲ ପାଇବା କ'ଣ ମୁଁ ବୁଝିନଥିଲି ହେଲେ ମୋତେ ଆଜି ଲାଗୁଛି ସତେ ଯେମିତି ମୁଁ ବର୍ଷା ପ୍ରେମରେ ପଡ଼ିଯାଇଛି ସେ ମୋ ପାଖରେ ନଥିଲା ବେଳେ
କାହିଁକି ଏ ମନ ତାକୁ ଝୁରୁଛି? ନିଦରେ ଶୋଇଥିଲା ବେଳେ କାହିଁକି ତା ଚେହେରା ମୋ ଆଖି ସାମ୍ନାକୁ ଚାଲି ଆସୁଛି? ଏସବୁର ମାନେ କ'ଣ ପ୍ରେମ? ହଁ, ଏସବୁର ମାନେ ସବୁ ପ୍ରେମ। ହେଲେ ତମ ଆଖି ଦେଖି ମୁଁ ବୁଝିପାରୁଛି ତମେ ମୋତେ ସବୁ କଥା ଲୁଚଉଛ। ତମ ଅର୍ଥ ଦେଖି ମୁଁ ଜାଣିପାରୁଛି ତମେ କହିବାକୁ ଚାହିଁକିରି ବି କିଛି ମୋତେ କହିପାରୁନି। ହେଲେ କାହିଁକି ରାଜ, କାହିଁକି? ମୁଁ ଏବେ ବି ଛାତିରେ ହାତ ରଖି କହିବି ରାଜ, ତମେ ମୋତେ ବହୁତ ଭଲ ପାଅ। ହଁ, ମୁଁ ତମକୁ ଭଲ ପାଏ, ମୋ ଜୀବନଠୁ ଅଧିକ ତମକୁ ଭଲ ପାଏ। ମାନେ ସୋନୁ ଆଉ ଜିନାଙ୍କର ଆଗକୁ ଯୋଡ଼ି ଜମିବ ନା ଜମିବନି? କ୍ୟାମେରାକୁ କହିବି ଫୋକସ୍ କରନ୍ତୁ, ଶର୍ମି ଗଲେ ଆପଣ ଯୋଡ଼ିବ ନା ଯୋଡ଼ିବନି ଆଗକୁ ଯୋଡ଼ି? ନା, ରେକର୍ଡିଂ ଚାଲିଛି କି? ନା ନା, ସେ କଥା କ'ଣ, କ୍ୟାରେକ୍ଟର ଯେତେବେଳେ ପଡ଼େ ତାଙ୍କ ସହିତ, ତାଙ୍କ ସହିତ ମୁଁ ପୁରା ଫ୍ରି ହେଇଯାଇଛି। ମାନେ ତାଙ୍କ ସହିତ ପାର୍ଟ କରିବାକୁ ମୋତେ ଯେତିକି ଫ୍ରି ଲାଗେ, ଆଉ ଅଲକା ହିରୋଇନ୍ ହେଲେ ମୋତେ ଟିକେ ନନା ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ଏଇ କ୍ଷେତ୍ରରେ ବି ସାହାଯ୍ୟ କରିଦେଲେ ନା ନନା ହରଗଡ଼ି ଅଛି। ଆଉ ଦେବ ବାବୁ, ଆପଣଙ୍କୁ କେବେଠୁ ମାନେ ଯାତ୍ରା ଦର୍ଶକ ଜାଣିଲେ ଯେ ହଁ, ଇଣ୍ଡଷ୍ଟ୍ରିର ଜଣେ ଯାତ୍ରାର କମେଡିଆନ ଅଛନ୍ତି ଯିଏ କି ଦୟା ବହୁତ ଭଲ ଅଭିନୟ କରିପାରନ୍ତି, ଲୋକଙ୍କୁ ହସେଇ ପାରନ୍ତି? 17 ବର୍ଷ ପରେ ମୋ କ୍ୟାରିୟରର 17 ବର୍ଷ ପରେ ମୋତେ ଲୋକ ଚିହ୍ନିଲେ। 2010 ଯେତେବେଳେ ରଙ୍ଗମହଲ ପାର୍ଟି ହେଲା, ଗୋଟେ ନାଟକ ଥିଲା ସ୍ୱାମୀମାନେ ସାବଧାନ, ସେଇ ନାଟକରୁ ପାଲାଗାୟକ ଚରିତ୍ର ଗୋଟେ ଥିଲା ମୋର, ସେଇ ଚରିତ୍ରରୁ ସମସ୍ତେ ଜାଣିଲେ ଯେ ହଁ, ଗୋଟେ ଟୋକାଟି କିଏ ପାଠ କରୁଛି। କିନ୍ତୁ ତା ପୂର୍ବରୁ ମୁଁ 17 ବର୍ଷ କାଳ ପାଠ କରୁଛି, ମୋତେ କେହି ଚିହ୍ନୁନଥିଲେ। ତ ବାକି ସେଇ 17 ବର୍ଷ ପରେ 2010 ଆଜି ପର୍ଯ୍ୟନ୍ତ ଯେତିକି ଯାହା ଆଉ ସେ ବର ନାଟକର କିଛି ଝଲକ ଆମେ ଦେଖିପାରିବୁ, ଡାଏଲଗ୍ର ଝଲକ? ଲକ୍ଷ୍ୟ କରନ୍ତୁ, ମୋର ବିଧବ୍ଧ ସୂତାପଟନାଳୀ, ମାତୃସ୍ଥାନିଆ, ଭଗ୍ନିସ୍ଥାନିଆ, ଗର୍ଭବତୀ, ସ୍ୱୟଂପ୍ରତ୍ୟୁକ୍ତା, ବିଧବା, ଫ୍ରେଶ୍ ବିଧବା, ନଗଦ ବିଧବା, ହଠାତ୍ ବିଧବା, ବାଇଚାନ୍ସ ବିଧବା, ଅବଳିଆ ବିଧବା, ଛାଡ଼ିମାନେ, ଯେଉଁମାନେ ଫ୍ରେଶ୍ ବିଧବା ଛାଡ଼ିମାନେ ଅନ୍ତଃସତ୍ତ୍ୱ ଅଛନ୍ତି, ସେମାନେ ସୁସ୍ୱାଦୁ ଦ୍ରବ୍ୟ ଖାଆନ୍ତୁ, ଯଥା କଞ୍ଚା କଦଳୀ, ଅମୃତଭଣ୍ଡା, ଚୁନାମାଛ, ଦେଶୀ ଡିମ, ଭୁଜିଆ ଭୁଜିଆ, ଯାହା ସୁବିଧା ହେଉଛି ଖାଆନ୍ତୁ, କିନ୍ତୁ ସୁସ୍ଥ ଶିଶୁ ପ୍ରଡକ୍ସନ କରନ୍ତୁ, କାରଣ ସୁସ୍ଥ ଶିଶୁ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରେ ବୋଲି ଆନନ୍ଦକନ୍ଦ ଭଗବାନ କି। କେବେ ଭାବିନାହାନ୍ତି ଯେ କମେଡି ଛାଡ଼ିକି କିଛି ସିରିୟସ୍ ରୋଲ୍ କରିବି କି ଅଲଗା କିଛି କରିବି ବୋଲି କେବେ ଭାବିନାହାନ୍ତି? ହଁ ହଁ, ସିରିୟସ୍ ରୋଲ୍ ଏବେ ତ ରିସେଣ୍ଟ ଏଇ 2 ବର୍ଷ ତଳେ ଗୋଟେ ନାଟକରେ ହିରୋ କଲି, ଗୁପ୍ତ ସମ୍ପର୍କ ବୋଲି ଗୋଟେ ନାଟକ, ସେ ନାଟକ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଗୁପ୍ତ ସମ୍ପର୍କ ଗୋଟେ ସିରିୟସ୍ ରୋଲ୍ କରିଥିଲି, ସେଟା କାହାଣୀର ହିରୋ ମୁଁ ଥିଲି, ସେଟା ଗୋଟେ ଦରବାର, ବିଶ୍ୱ ଦରବାର ପାର୍ଟି ବାଲେଶ୍ୱର, ସେ ନାଟକରେ ମେନ୍ ହିରୋ ଲିଡ୍ କରୁଥିଲି ତା ଦେହରେ ମୁଁ। ହଁ, କେବେ ଚାହିଁନାହାନ୍ତି ଯେ ପୁଣି ଆଉ ଥରେ ମୋତେ ସେଇଭଳିଆ କ୍ୟାରେକ୍ଟର ମିଳୁ, ମୁଁ କମେଡି ବ୍ୟତୀତ ଅଲଗା ବି କରିପାରେ? ମୋ ସବୁବେଳେ ମ୍ୟାଡ଼ାମ କହିବା କଥା, ପ୍ରତ୍ୟେକ ରାତିରେ ମୁଁ ଅଲଗା କରିବାକୁ ଚାହେଁ, ସେ ହିରୋ ହଉ, ଭିଲିଆନ ହଉ, ବାପା ରୋଲ୍ ପର୍ଯ୍ୟନ୍ତ ମୁଁ କରିବାକୁ ଚାହେଁ। ଯେ ଯେହେତୁ ମୁଁ ଜଣେ କଳାକାର, ତ ଆମର ଗୋଟେ ଯାତ୍ରାରେ ବା ସିନେମାରେ ଗୋଟେ ମାନିଆ ହେଇଯାଇଛି, ଆମ ଓଡ଼ିଆ କଥା କହୁଛି, ମାନିଆ ହେଇଯାଇଛି, ଇଏ ହିରୋ ମାନେ ଇଏ ହିରୋ କରିବ, ଇଏ ହିରୋଇନ ମାନେ ହିରୋ କରିବ, ଏମିତି ଗୋଟେ ମାନିଆ ହେଇଛି, ଗୋଟେ ବ୍ରାଣ୍ଡ ମାନେ ଇଏ ଗୋଟେ ପୋଷ୍ଟ ଭିତରେ ବାନ୍ଧି ହେଇକି ରହୁଛି। ତ ଯାତ୍ରାରେ ସେଇ ସମସ୍ୟାଟା ଗୋଟେ ଆମର ବି ରହିଛି, ଯେ ମୁଁ କମେଡିଆନ ମାନେ ସବୁ ନାଟକରେ ଗୋଟେ କନେଷ୍ଟବଳ ହେଇକି ବାହାରିବି, ନା ଟୋକାଟେ ହେଇକି ଝିଅ ପଛରେ ନୁଙ୍ଗୁଡ଼ିବି, କିନ୍ତୁ ନା ସେମିତି ହବା ଦ୍ୱାରା କ'ଣ, ମୋ ଦିମାଗ ସେଇଠି ରହିଗଲା, ଯାତ୍ରା ସେଇଠି ରହିଗଲା, ଆମର ପରଫର୍ମାନ୍ସ ସେଇଠି ରହିଗଲା, ତେଣୁ ଗୋଟେ ଚେଞ୍ଜ ହେବା ଦରକାର। ଯେମିତି ମୁଁ କହୁଛି, ଗୋଟେ ନାଟକରେ ହିରୋ କଲି, ହିରୋ କଲା ପରେ ନିଶ୍ଚିତ ମୁଁ ସେ ବାବଦରେ ଚିନ୍ତା କଲି ଏବଂ ତାକୁ ଭଲ କରିବାକୁ ଚେଷ୍ଟା କଲି, ଆଉ ଭିୟର୍ସ ବି ତାକୁ ଗ୍ରହଣ କଲେ। ତ ସେମିତି ସମସ୍ତେ ଯଦି ଅଲଗା ଅଲଗା, ଯେମିତି ଆମର ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅକ୍ଷୟ କୁମାର ହିରୋ କରୁଛି, ଅକ୍ଷୟ କୁମାର ଭିଲିଆନ କରୁଛି, ଅକ୍ଷୟଙ୍କର ବାପା କରୁଛି, କାହିଁକିନା ସେଇଟା ହେଉଛି ଆର୍ଟିଷ୍ଟ, କ'ଣ ତାକୁ ଆର୍ଟିଷ୍ଟର ଟ୍ୟାଲେଣ୍ଟ ତାକୁ କୁହାଯିବ, ଯଦି ସେ ଟ୍ୟାଲେଣ୍ଟ ନାହିଁ ତାପରେ ଆଉ କାହିଁ କଳାକାର କ'ଣ କୁହାଯିବ ଆପଣଙ୍କୁ? ଏତେ ସ୍ପିଡ୍ ସ୍ପିଡ୍ କଥା କହୁଛନ୍ତି, ଯାତ୍ରା ପେଣ୍ଡାଲ ଉପରେ କେମିତି ଏତେ ରହିବେ? ଆଉ ସ୍ପିଡ୍ କୁହେ ମୁଁ, ମାନେ ଏ ସ୍ପିଡ୍ ସ୍ପିଡ୍ କଥା ପାଇଁ କେବେ ନାଟ୍ୟକାର ସ୍ପିଡ୍ କଥା ପାଇଁ, ଏଇ ସ୍ପିଡ୍ କଥା ପାଇଁ ମୋତେ ଗୋଟେ ଚରିତ୍ର ଦେଇଥିଲେ ଦୀପକ ଜେନା, ମୋର ଯିଏ ମାନେ କମେଡ଼ିରେ ସବୁଠୁ ମୋତେ ବେଶୀ ସଫଳତା ଦେଇଥିଲା ଦୀପକ ଜେନା, ମୁଁ ତାଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଣାମ ଜଣାଇବି। ଦୀପକ ଜେନା ଆଉ ମୋତେ ବଢ଼ିଆ ଚରିତ୍ର, ସେ ପାଲାଗାୟକ ଚରିତ୍ର ସେ ହିଁ ଦେଇଥିଲେ, ଆଉ ସେଇ ଦେଇଥିଲେ ଆପଣଙ୍କର ଏଇ ଚ୍ୟାନେଲର ଜଣେ ଅଛନ୍ତି, ଆପଣ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ତାଙ୍କ ନାଁ କ'ଣ, ଆଲୋକ ବୋଧେ, ତାଙ୍କର ଯେହେତୁ କ୍ରାଇମ୍ ଫାଇଲ୍ ବୋଧେ, କ୍ରାଇମ୍ ଫାଇଲ୍ କାର୍ଯ୍ୟକ୍ରମ, ସେ ଯେଉଁ ଷ୍ଟାଇଲ୍ଟା ମୋତେ ଦେଇଥିଲେ, ଏଇ ସ୍ପିଡ୍ ପାଇଁ ସେଇ ରୋଲ୍ଟା ମୋତେ ଦିଆ ହେଇଥିଲା। ଓହୋ, ଆମ ଚ୍ୟାନେଲର ଯେଉଁ ରିପୋର୍ଟର ତାଙ୍କ ଷ୍ଟାଇଲ୍ରେ ଆପଣ ପ୍ରେଜେଣ୍ଟ କରିଥିଲେ ଯାତ୍ରା ପେଣ୍ଡାଲ ଉପରେ? ବାସ ବାସ, ଗୋଟେ ରୋଲ୍ କରିଥିଲି, ସେଇଟା ହେଉଛି ଆପଣଙ୍କର ସ୍ୱାମୀ ସ୍ତ୍ରୀ ମାନେ ସାବଧାନ, ସେ ନାଟକ, ସେ ନାଟକରେ ସେ ଷ୍ଟାଇଲ୍ଟା ମୋର ଥିଲା। ସେଦିନ ଥିଲା 2014 ଅଗଷ୍ଟ 15 କ'ଣ ପାଇଁ ହଜିଗଲା ମିଟି ଜୀବନର ସବୁ ସ୍ୱପ୍ନ, କିଏ ସେ ହଜେଇ ଦେଲା ତା ଜୀବନର ସ୍ୱପ୍ନକୁ? ଏଇ ଦୁର୍ଯ ଅଧିକାରୀ ତାକୁ ସେଦିନ ନେଇଯାଇଥିଲା ଫାର୍ମ ହାଉସ୍ ଭିତରକୁ, ଆଉ ତାପରେ ରଖିଥିଲା ତା ସହିତ ଅନୈତିକ ସମ୍ପର୍କ, ତାପରେ କ'ଣ ହେଲା ଆସନ୍ତୁ ଦେଖିବା ଏଇ ବ୍ରେକ୍ ପରେ। ଏମିତି ଗୋଟେ ଷ୍ଟାଇଲ୍ ଥିଲା। ଆପଣଙ୍କୁ କେବେ ଦର୍ଶକ ଚିହ୍ନିଲେ ଯେ ହଁ, ଗୋଟେ ଜଣେ କଳାକାର ଅଛନ୍ତି ସୋନୁ ବୋଲି? ସେଟା ମୋତେ ସୋନୁ ଆପଣଙ୍କ ଯାତ୍ରା କଳା ନା ନା ଅଲଗା କିଛି ରଖିଛନ୍ତି? ନାଇଁ ନାଇଁ, ସୋନୁ ବୋଲି ସମସ୍ତେ ନିକ୍ ନେମ୍ ଡାକନ୍ତି, କିନ୍ତୁ ମୋ ନାଁ ହେଉଛି ସୌମ୍ୟରଞ୍ଜନ ମିଶ୍ର।
ଆଉ ଯେତେବେଳେ ମୁଁ ଇନ୍ଦ୍ରଭୁବନରେ ଫାର୍ଷ୍ଟ ଏଣ୍ଟ୍ରି କଲି, ସେଇ ମନୋଜ ନାୟକ ମୋତେ ସ୍କୋପ୍ ଦେଇଥିଲେ। ସେ ସମୟରେ ମୁଁ କରୁଥିଲି, ଆକ୍ଟିଂ କରୁଥିଲି, ବେଶୀ ମୋତେ ଦେଇନଥିଲେ, ଦୁଇ ଖଣ୍ଡ ନାଟକ ଦେଇଥିଲେ। ସେ ସମୟରେ ଯାହା ମୁଁ ଲୋକଙ୍କ ପାଖରେ ପହଞ୍ଚିଥିଲି, କିନ୍ତୁ ଯେତେବେଳେ ସେକେଣ୍ଡ ଷ୍ଟେପ୍, ସେକେଣ୍ଡ ଇୟର୍ ମୁଁ ଯେତେବେଳେ ଇନ୍ଦ୍ରମହଲ ଜଏନ୍ କଲି, ତ ସେଠି ଯେତେବେଳେ ମୁଁ ପରଫର୍ମାନ୍ସ କଲି ନାଟକକୁ ନେଇକି, ସେ ସମୟରେ ମୋତେ ଲୋକମାନେ ଜାଣିଲେ। ଜାଣିଲେ ଜଣେ କଳାକାର ଅଛନ୍ତି ସୋନୁ ବୋଲି, ହସେଇ ପାରନ୍ତି, କନ୍ଦେଇ ପାରନ୍ତି। ଆପଣଙ୍କୁ କେଉଁ ନାଟକରୁ ଦର୍ଶକ ଚିହ୍ନିଲେ? କମେଡ଼ି କରୁଥିଲେ, କମେଡ଼ି ପରେ କେଉଁ ନାଟକ ଆପଣଙ୍କୁ ଦେଲା, ମତଲବ ଆଜି ଆପଣ ନାୟିକା ହିସାବରେ ଆସିପାରୁଛନ୍ତି, ସେକେଣ୍ଡ ଲିଡ୍ ଆସିପାରୁଛନ୍ତି? ସେଇଟା ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ, ସେଇଥିରେ ମୋତେ ଗୋଟେ ଦିଆହେଇଥିଲା ଚରିତ୍ର, ପାଥାସ ଚରିତ୍ର ଦିଆହେଇଥିଲା। ସେଇଠୁ ଜାଣନ୍ତି ଯେ ମୁଁ ସବୁ, ମାନେ ମୁଁ କହେ ଯେ ମୋତେ କହନ୍ତି କମେଡ଼ି ଛଡ଼ା ଆଉ କ'ଣ କରିପାରିବି, ମୁଁ ସେ ଚାନ୍ସ ଦେଲେ ସବୁ କରିପାରିବି। ତାପରେ ବି ଏ ବର୍ଷ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ କି ଆମ ଦୁଇ ଜଣଙ୍କୁ ନେଇକି ଗୋଟେ ଜୁନିୟର ଲଭ୍ ଷ୍ଟୋରି କ୍ରିଏଟ୍ ହେଉଛି, ଯେଉଁଟାକି ନାଟକର ନାଁ ହେଉଛି ସିଆଇଡ଼ି ଦୟା। ମସ୍ତ କମେଡ଼ି ତା ଦେହରେ ହେଇଛି, ସେ ନାଟକରେ ମସ୍ତ କମେଡ଼ି ହବ, ମାନେ ମୋ ଲାଇଫ ର ସବୁଠୁ ବେଶୀ କମେଡ଼ି ବୋଧେ ସେ ନାଟକରେ କରିବି ମୁଁ। ଏବେ ଆମର ସମୟ ହେଇଛି ବ୍ରେକ ର, କିନ୍ତୁ ଆପଣ ଯେହେତୁ ତିନି ଜଣ ଅଛନ୍ତି, ତିନି କା ତିଗଡ଼ି ଅଛି, ତ ଗୋଟେ ଦମଦାର ଡାଇଲଗ ରେ ବ୍ରେକ ନବା। ମତେ ମାଇଲୁ ଭାଇ, ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦୁଛି କେ କହିଲେ ମୁଁ କାନ୍ଦୁଛି? ତୁ କାନ୍ଦୁନୁ ତ ଆଖିରେ ଲୁହ ବୋହୁଛି କେମିତି? ସେ କଥା ଆଖିକୁ ପଚାର। କ'ଣ ପଚାରିବୁ? ପଚାରିବୁ ଏ ଆଖି ତୁ କାନ୍ଦୁଛୁ କାହିଁକି, ଏ ଲୁହ ତୁ ବୋହୁଛୁ କାହିଁକି? ହ୍ୟାଲୋ, କେତେ ଥର ବୁଝେଇଲି, ଯଦି ତତେ ସେ ଋଣତୁଙ୍ଗା ବଳତ୍କାର କରୁଛି ମୋ ସାମ୍ନାରେ, ତୁ ଚୁପ୍ ହେଇଯା, ନୀରବ ହେଇଯା, ହେଲେ ତୋର ସେ ଗୋଟାଏ ଜିଦ, ତୋର ସେ ଗୋଟାଏ ଜିଦ, ମୁଁ ତା ଉପରୁ ପ୍ରତିଶୋଧ ନେବି। ହଉ ହେଲା, ହାତ ଦେଖା। ଆଲୋ କ'ଣ ଦେବୁ? ବହୁତ ମୂଲ୍ୟବାନ ଜିନିଷ ଦେବି। ମୁଁ ଜାଣିଛି ମୋତେ ଦେବା ପାଇଁ ତୋ ପାଖରେ ଆଉ କିଛି ନାହିଁ, ମୋ ଛାତିରେ ପୋଳାଏ କୁହ ଦେବୁ, ମୋ ଆଖିରେ ମେଞ୍ଚାଏ ଲୁହ ଦେବୁ, ଆଉ କିଛି ନାହିଁ। ସିଲି ସିଲି ହାୱା ଚଲେ, ସିଲି ସିଲି ସାରାରା, ହଲେ ହଲେ ବାଦଲ ଗାଏ, କିଏ କାଏ ଇସାରା, କିଏ ମୋତେ ଭଲସେ ପାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ହେ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଆରେ ବା, ବହୁତ ସୁନ୍ଦର, ମାନେ ଭଲ ଡ୍ୟାନ୍ସ ବି କରୁଛନ୍ତି, ଭଲ ଗୀତ ବି ଗାଉଛନ୍ତି, କମେଡ଼ି କରୁଛନ୍ତି, ଏବେ ଅଲଗା ଅଲଗା ପାର୍ଟ ବି କଲେଣି, ବହୁତ ସୁନ୍ଦର, କିନ୍ତୁ କଥା ବହୁତ ଚୁପଚାପ କୁହନ୍ତି ନା? ଆପଣ ଟିକେ ଅଧିକା ଭଲସେ କହିଦେଲେ, ମୁଁ ଚୁପଚାପ କହୁଥିଲି। ସେଟା ମୁଁ କ୍ଲିୟର କରିଦେଲି ଆପଣଙ୍କୁ। ସେ ମୁଖ୍ୟ କଥା ହଉଛି ମୁଁ ଏଇଠି ବସିଯାଇଛି, ମୁଁ ଯଦି ପଳେଇ ଗଲା ପରେ ସେ ପୁରା ଫ୍ରି ହେଇଯିବ। ଆପଣଙ୍କୁ ତାହେଲେ ଲାଜ କରୁଛନ୍ତି? ହଁ, ସେ ଟିକେ ଲାଜ ଟିକେ ରହୁଛି ଆଉ, ମୁଁ ସେପଟେ ବସି ଯାଉଛି, ଦେଖନ୍ତୁ କେମିତି କ'ଣ କଥା ଲାଗୁଛି। ଲାଜ କରୁଛନ୍ତି ଆପଣ ଆପଣଙ୍କ ହିରୋଙ୍କୁ? ନାଇଁ ନାଇଁ, ଯେତେବେଳେ ପେଣ୍ଡାଲ ଉପରେ କରୁଛନ୍ତି କାମ, କେମିତି କରୁଛନ୍ତି ଏବେ ତ ବସିଛନ୍ତି? ପେଣ୍ଡାଲ ଉପରେ କେବେ ବି ଲାଜ କରେନି, ପେଣ୍ଡାଲ ଉପରେ ସେ କାହାରି ନୁହଁ, ମୋତେ ତ ଧକ୍କା ପକେଇଦେବ ଆଉ ମୋର ଭୁଲ ଭାଲ ହେଲେ। ଆପଣ ଧକ୍କା ପକେଇଛନ୍ତି କେବେ? ନାଇଁ କେବେ ପକେଇନି। ପକେଇଛ? ସେ ଯୋଉ ଚଢି ଯାଇଥିଲେ ଗୋଡରେ, ଚଢି ଯାଇକି ସେ ପୁରା ଟାଣ୍ଟୁଣା ପକାନ୍ତି ଆଉ ଭୁଲ ଭାଲ ହେଲା ମାନେ? ମାନେ ଆମର ଅଛି ଭୁଲ ଭାଲ ହେଲେ ଚୁମୁଡ଼ା ଚୁମୁଡ଼ି ଅଭ୍ୟାସ ଅଛି, ମୋର ଭୁଲ ହେଲା ଟିକେ ନନା ଚୁମୁଡ଼ି ଦେଲେ ସାଜେଷ୍ଟ କରିଦେବେ, ମାନେ ପେଣ୍ଡାଲ ଉପରେ ଚିମୁଡ଼ି ଦେଲେ ଜାଣିଦେବେ ଯେ କିଛି ଭୁଲ ହେଲା। ନନା ମୋତେ କ୍ୟାଚିଂ ଦେଲେନି, ଯାହା ତାହା କହିଦେଲେ, ମୋତେ ଟିକେ ଏମିତି କରିଦେଲେ ମୁଁ ଜାଣିଦେବି ଯେ ନନା ଓଲଟେଇ କହୁଛନ୍ତି, ମୁଁ କହିବି ତାପରେ, ନହେଲେ ବାଉଳା ଭାବରେ ଚାନ୍ସ। ସେଟା ସିକ୍ରେଟ ପାର୍ଟ ଲୋକ ଜଣାଉନି, ଲୋକ ଜାଣି ନଥିବେ, ଖାସ କରି ଦୟାନାଙ୍କ ସହିତ ଯିଏ ପାର୍ଟ କରିଥିବେ, ଯିଏ କରିଥିଲେ ସେ ଜାଣିଛନ୍ତି ଯେ ନୂଆ ସେ ପୁରା ପେଣ୍ଡାରେ ନର୍ଭସ ହେଇଯିବ। ନା ନା, ସମସ୍ୟାଟା କ'ଣ କି, ମୁଁ ଡାଇଲଗ ମାନେ ଯେଉଁ କେଚିଙ୍ଗି ଦେବ, ସିଏ ଯାହା କହିଲେ ମୁଁ ଯିବି, ଠାକୁରକୁ ଭଗବାନ କହିଦେଲେ ଅଟିକି ଯିବେ, ଆର୍ଟିଷ୍ଟ ଅଛନ୍ତି, ଠାକୁର ଠାକୁର କୁହାଯିବ, ଠାକୁର ଲେଖା ହେଇଛି ମାନେ ଠାକୁର କହୁ ଲାଷ୍ଟକୁ, ଯଦି ଭଗବାନ କହିଦେଲେ ଅଟିକି ଯିବେ, ନାଇଁ ସେମିତି ନାହିଁ, ନେଚୁରାଲ କଥା ହେଉଛି ଚାଲିଛି, ସେନ୍ସ ଡାଇଲଗର ସେନ୍ସ ରଖି ଚାଲ।
ତାପରେ ଯାହା ଲେଖା ହେଇଛି ପରଫେକ୍ଟ କହୁ ସେମିତି କିଛି ନାହିଁ ତ ସେମିତି ଯୋଉ ଜାଗାରେ ସିଏ ଧରେ ହଇରାଣ ହୁଏ ନନା କଣ କହିବେ ଆମେ ଜାଣିନଥାଉ ଆମ ସିନ୍ ଏୟା ଆମେ ଏତିକି ଜାଣିକି ଯାଇଥାଉ ସିଏ କଣ କହିବେ ଆମେ ଜାଣିନଥାଉ ଆପଣଙ୍କର କେବେ ଇଚ୍ଛା ହେଇନି ମୁଁ ବି ଟିକେ ହିରୋଇନ ସହିତ ରୋମାନ୍ସ କରିବି ନାଟକ ଏମିତି ମୋ ପାଇଁ ନାଟକ ଲେଖାଯାଉ ସିଏ ତ ସବୁ ହିରୋଇନ ସହିତ ରୋମାନ୍ସ କରୁଛି ନାଟକରେ ସମସ୍ତଙ୍କ ସହିତ ମୁଁ ରୋମାନ୍ସ କରୁଛି ମୋର ଅସୁବିଧା କ'ଣ ସବୁ ନାଟକରେ ମାନେ କେବଳ ଜଣଙ୍କ ସହିତ କରୁଛନ୍ତି ଜଣ ଜଣ ମୋ ସାଙ୍ଗରେ ତ ସମସ୍ତେ କରୁଛନ୍ତି ରୋଲ ତେଣୁ ଅସୁବିଧା କିଛି ନାହିଁ ତାହେଲେ ରୋମାଣ୍ଟିକ ଦୟାଙ୍କ ଟିକେ ଗୋଟେ ସାଇଡ୍ ଦେଖିବା କିଛି ମାନେ ତ ରୋମାନ୍ସର ଝଲକ ଦେଖିବା ଆପଣଙ୍କ ଗୋଟେ ଗୀତରୁ କିଏ କେବେ ଦେଖିଛ କି କଳାକାର କାନ୍ଦିବାର କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ ବୈଶାଖୀ ସହି ବରସାଣେ ହୁଏ ପୁଣି ଯା ଯାବର ମିଳେ ରେ ତାକୁ ଜହର କିଏ କେବେ ଦେଖିଛ କି କଳାକାର କାନ୍ଦିବାର ବହୁତ ସୁନ୍ଦର ମାନେ କୁହନ୍ତି ରାତିର କଳାକାରଙ୍କ ଦୁଃଖ ବହୁତ ଅଧିକା କାରଣ ଆମମାନେ ପୁରା ଓଲଟା ଆପଣଙ୍କର ଦିନରେ ଆପଣମାନେ ଶୋଇବେ ରାତିରେ ଆପଣମାନେ ଷ୍ଟେଜ୍ ଉପରେ ଅଭିନୟ କରିବେ ମାନେ କେବେ ଭାବିଛନ୍ତି ଛାଡ଼ୁଛୁଣା କାଇଁ ପଳେଇବି ବାପସ ଦେଖନ୍ତୁ ଗୋଟେ କଳାକାର ତା ଜୀବନରେ କଳାକୁ ଛାଡ଼ିକି ଆଉ କିଛି କରିପାରିବନି ଆଜିକା ଡେଟ୍ରେ ମୋ ବାପାଙ୍କର ଗୋଟେ ଇଚ୍ଛା ଥିଲା ମୁଁ ଗୋଟେ ଚାକିରି କରିବି ଆଉ ଗୋଟେ ସମ୍ମାନ ପାଇବି ସେମିତି ଇଚ୍ଛା ଥିଲା ଆଉ ଠାକୁରଙ୍କ ଦୟାରୁ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବି ମିଳିଥିଲା ଓପିଡିସିଏଲ୍ରୁ ଆଉ ସେ ଚାକିରିକୁ ମୁଁ ଛାଡ଼ିକି ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି ଯାତ୍ରା କରିକି ଆସିଲେ ଓପିଡିସିଏଲ୍ରୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଥିଲା ବାପା ବି ବୁଝାବୁଝି କରି ବହୁତ ଲାଗିଥିଲେ ଆଉ ଯେତେବେଳେ କଲ୍ ଲେଟର୍ ପହଞ୍ଚିଲା ଆମ ଘରେ ସେ ସମୟରେ ଗୋଟେ ସାଙ୍ଗର ଅଛି ଗାଡ଼ି ଡିକି ତା ଡିକିରେ କଲ୍ ଲେଟର୍ ଲୁଚେଇ ଦେଇକି ମୁଁ 5-6 ଦିନ ଗାଏବ ହେଇଗଲି ଯେଉଁ ଦିନ ଥିଲା ଜଏନିଂ ଡେଟ୍ ଥିଲା ସେ ଜଏନିଂ ଡେଟ୍ ଯେବେ ପଳେଇଗଲା ମୁଁ ଘରକୁ ଆସିଲି ଆଉ ତାପରେ ଘରେ ଆଉ ପଶେଇଲେନି ସମସ୍ତେ ରାଗିକି ପୁରା ଉଛନ୍ ଖାଇବାକୁ ଦେଲେନି ଆଉ ସେମିତି ରାଗିକି ସେ ଦୁଆର ମୁହଁରେ ପଡ଼ିଲି ଲାଷ୍ଟକୁ ମା ଯାଇକି କବାଟ ଖୋଲିଦେଲା ଆସିକି ଖାଇକି ଶୋଇପଡ଼ିଲି ତାପରେ ଆସିକି ଯାତ୍ରା କଲେ ତାପରେ ବାପା ଚିଡ଼ିଲେ କହିଲେ ମୁଁ କହିଲି ଯାହା ହେଲା ହେଲା ଆଉ କ'ଣ କରିବା ଭାଗ୍ୟ ନାହିଁ ଆଉ ଭାବିକି ଲାଭ କ'ଣ ଏବେ ଖୁସି ଅଛନ୍ତି ତ ବାପା ମା ହଁ ଏବେ ଖୁସି ଅଛନ୍ତି ଦେଖିଲା ପରେ ଆପଣଙ୍କର କେବେ ଇଚ୍ଛା ହେଇନି ଟିକେ ଝିଅମାନଙ୍କୁ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିଥାଏ ନାଇଁ ମୁଁ ଭାବେ ଏଇଟା ହେଉଛି ମୋ କ୍ୟାରିୟର ଏଇଟା ମୋ ଭବିଷ୍ୟତ ମୋତେ ନେଇକି 5 ଜଣ ଖୁସି ହେଉଛନ୍ତି ମୋ ଫ୍ୟାମିଲି କେ ଭାବିନି ମୁଁ ବାପସ ଯେତେ କଷ୍ଟ ହେଲେ ଦୁଃଖ ହେଲେ ପଡ଼ିଥାଏ ବହୁତ କଷ୍ଟ ବହୁତ ଦୁଃଖ କ୍ୟାରିୟର ଆରମ୍ଭ କରିବା ଠାରୁ ଆରମ୍ଭ କରି ଏବେ ସରିଯାଇଛି ଦୁଃଖ ବାକି ସୁଖ ହିଁ ଚାଲିଛି ହଁ ଏବେ ଖାଲି ଖୁସି ହିଁ ଖୁସି ନା ହଁ ଏବେ ଆପଣଙ୍କର ମାନେ ସେମିତି କିଛି ଦୁଃଖ ଅଛି ଯେ ଏତେ ବର୍ଷ ଯେମିତି କହିଲେ 17 ବର୍ଷ ପରେ ଆପଣଙ୍କୁ ଦର୍ଶକ ଚିହ୍ନିଲେ ଜଣେ ହଁ ଅଛନ୍ତି ଅଭିନେତା ସେମିତି ଆଉ କିଛି ଭାବିଛନ୍ତି ମୁଁ ଛାଡ଼ିକି ପଳେଇବି ପଳେଇ ଗଲେ କ'ଣ କରିବି ମୁଁ ତ ଆକୁ ନିଶା ନୁହଁ ପେସାରେ ଆସିଛି ଆକୁ ନେଇକି କ୍ୟାରିୟର କରୁଛି ଆକୁ ନେଇକି ଜୀବିକା ନିର୍ବାହ କରୁଛି ଆ ପାଇଁ ସବୁକିଛି ଯାତ୍ରା ମୋତେ ସବୁ ଦେଇଛି ବହୁତ ସୁନ୍ଦର କଥା କହିଲେ ଆଜିର ଏପିସୋଡ୍କୁ ଆମର ୱାଇଣ୍ଡ ଅପ୍ କରିବାର ସମୟ ହେଇଗଲାଣି କିନ୍ତୁ ଆପଣଙ୍କଠୁ ଗୋଟେ ସୁନ୍ଦର ଡାଇଲଗ୍ ଶୁଣିକି ଆଜିର ଏପିସୋଡ୍କୁ ୱାଇଣ୍ଡ ଅପ୍ କରିବା ମାନୁଛି ମାମା ମୁଁ ଭୁଲ କରିଛି ଆଉ ମୁଁ ଯେଉଁ ଭୁଲ କରିଛି ସେ ଭୁଲ ପ୍ରାୟଶ୍ଚିତ ଏ ଜନ୍ମରେ କ'ଣ 7 ଜନ୍ମ କଲେ ବି ସେ ଭୁଲ ପ୍ରାୟଶ୍ଚିତ ନାହିଁ ହେଲେ ମାମା ମୁଁ ତତେ କେମିତି ବୁଝେଇବି ରେଶ୍ମା ସହ ସମ୍ପର୍କ କେବଳ ମାତ୍ର ଅଭିନୟ ଥିଲା ତା ସହିତ ମୋର କିଛି ବି ସମ୍ପର୍କ ନାହିଁ ମାମା ସେ ଯେତେବେଳେ ଯାହା ବି କିଛି ମୋଠୁ ଆଶା କରେ ମୁଁ କିଛି ନା କିଛି ବାହାନା କରି ସେଠୁ ଚାଲି ଆସେ କେବଳ ତା ମନ ବୁଝିବା ପର୍ଯ୍ୟନ୍ତ ମୁଁ ଖାଲି ମିଛରେ ଅଭିନୟ କରୁଥାଏ ସେଇଥିପାଇଁ ମୁଁ ଜାଣିଶୁଣି ସବୁଦିନ ପାଇଁ ମୋ ନିଜର ପୁରୁଷତ୍ୱଟାକୁ ମୁଁ ମାରିଦେଇଛି ସାରା ଜୀବନ ପାଇଁ ମୁଁ ଗୋଟେ ବନ୍ଧ୍ୟା ପୁରୁଷ ହେଇଯାଇଛି ମାମା